ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ମନରେ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହଁ। ମଉସା, କ'ଣ ସବୁ ଭଲ ତ? ଆଁ ଘରେ ବସି ବସି ବୋର୍ ଲାଗୁଥିଲା ବୁଝିଲ, ଭାବିଲି ତମ ଘର ଆଡ଼େ ଟିକେ ବୁଲି ଆସିବି, ଚାଲି ଆଇଲି ଆଉ। ଭଲ ହେଲା। ମୁଁ ଏକା ବସି ବସି ଜମା ମୋତେ ହିଁ ଭଲ ଲାଗୁନଥିଲା ବୁଝିଲୁ। ଭଲ ହେଲା ଚାଲି ଆଇଲୁ, ଟିକେ ଗପସପ ହବା ଆଉ। ମଣିଷ ଜୀବନରେ କ'ଣ ଅଛି କହିଲ? କଥାରେ ଅଛି ପରା, ଜୀବନଟା ନୁହେଁ କାହାରି, ଫୁସ୍ କିନା ଯିବ ବାହାରି। ହଁ ରେ ହଁ, ଠିକ କହିଛୁ। ହଉ ହଉ, ଆ ବ ବ ବ ବ। ଆଚ୍ଛା ମନୋଜ, ଏଇ ଯୋଉ ଆମ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଚାବି ହଜିବା କଥା, ଏକଥା କ'ଣ ସତ? ହେଁ? ହଁ ପା ମଉସା, ଆଜିକି 24 ବର୍ଷ ହେଲାଣି ରତ୍ନ ଭଣ୍ଡାର ଖୋଲା ହବ ଖୋଲା ହବ କେହି ତ ଖୋଲା ହଉନାହିଁ। ମୋତେ ଲାଗୁଛି ଆଉ ସେ ରତ୍ନ ଭଣ୍ଡାରରେ ଆଉ ରତ୍ନ କିଛି ନାହିଁ ବୁଝିଲ। ବୁଝିଲୁ ମନୋଜ, ମୁଁ ଯାହା ଭାବୁଛି ଏ ସେଇଆ ସତ ନୁହେଁ ତ? ହାଁ? କୋଉ କଥା ମ ମଉସା? ହାଁ? ମତେ ଯାହା ଲାଗୁଛି ଏ ରତ୍ନ ଭଣ୍ଡାରରୁ ସବୁ ସୁନା ଗହଣା ବିକି ଲୋକମାନଙ୍କୁ କାଳିଆ ଯୋଜନା ଦେଇ ଦେଇନାହାନ୍ତି ତ? ହାଁ? ନାଇଁ ମ ମଉସା, ଏଇଟା କେମିତି ସମ୍ଭବ? ରତ୍ନ ଭଣ୍ଡାର ପରା ବାସୁକି ନାଗ ଅଛନ୍ତି। ହେଁ, କେମିତି ନେବେ? ବୁଝିଲୁ ମନୋଜ, ଆଜିକାଲି ଦୁନିଆରେ କ'ଣ ଅସମ୍ଭବ କହିଲୁ? ହାଁ, ଆମ ଦେଶରେ କ'ଣ ତାନ୍ତ୍ରିକ ମାନଙ୍କର ଅଭାବ ନା ସାଇଣ୍ଟିଷ୍ଟ ମାନଙ୍କର ଅଭାବ? ହେଁ? ମାନେ? ମୋର କ୍ରିଟିକାଲ ମାଇଣ୍ଡ ଯାହା କହୁଛି, ସାଇଣ୍ଟିଷ୍ଟ ମାନେ ତାଲା ଭାଙ୍ଗିଥିବେ ଆଉ ଆମ କାମାକ୍ଷା ନଗରର ତାନ୍ତ୍ରିକ ମାନଙ୍କୁ ନେଇ ବାସୁକୀକୁ ଗଦ ଶୁଙ୍ଘେଇ ଦେଇଥିବେ ଆଉ ସବୁ ସୁନା ଗହଣା ଲୁଟେଇ ଦେଇଥିବେ ବୁଝିଲୁ।